କରୋନା ପରିଚାଳନାରେ ପାତର ଅନ୍ତର, ମହାମାରୀରେ ବି ମୁହଁ ଦେଖି କାମ, ଏଭଳି ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ପ୍ରଦୀପ୍ତଙ୍କ ଅଭିଯୋଗ, ପଶ୍ଚିମ ଓଡ଼ିଶାର ସ୍ଥିତି ସାଙ୍ଘାତିକ ହେଲାଣି, କିନ୍ତୁ ଏହାକୁ ଅଣଦେଖା କରୁଛନ୍ତି ରାଜ୍ୟ ସରକାର। ଆଗ ଅପେକ୍ଷା ପଶ୍ଚିମ ଓଡ଼ିଶାରେ ସଂକ୍ରମଣ ବହୁ ମାତ୍ରାରେ ବଢ଼ି ଚାଲିଛି, କିନ୍ତୁ ସେଠାରେ କିଛି ବ୍ୟବସ୍ଥା ନକରି ଅଧାରୁ ଅଧିକ ଡାକ୍ତର ଗଞ୍ଜାମକୁ ପଠାଇ ଦେଇଛନ୍ତି ସରକାର। ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଟେଷ୍ଟ ମଧ୍ୟ ଅଧିକ ପରିମାଣରେ ହେଉନାହିଁ, ବେଡ୍ କି ଆଇସିୟୁ ବୃଦ୍ଧି କରାଯାଉ। ଜିଲ୍ଲାଗୁଡ଼ିକୁ ଅଧିକ ପ୍ରବାସୀ ଆସିଥିଲେ ବି କେବଳ ଗଞ୍ଜାମ ଓ କଟକ ଓ ଖୋର୍ଦ୍ଧାକୁ ଫୋକସ୍ ଦେଉଛନ୍ତି ସରକାର। କଂଗ୍ରେସର ମଧ୍ୟ ସମାନ ଅଭିଯୋଗ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ରାଜ୍ୟ ସରକାର କେବଳ କେବିକେ ଅଞ୍ଚଳରୁ 100ରୁ ଅଧିକ ଡାକ୍ତର ଆଣିଲେ ଗଞ୍ଜାମ ଜିଲ୍ଲାକୁ। ମୁଖ୍ୟମନ୍ତ୍ରୀ 22 ବର୍ଷ ଶାସନ କାଳରେ ରାଜ୍ୟରେ ସମ୍ପୂର୍ଣ୍ଣ ଡାକ୍ତର ପଦବୀ ପୂରଣ କରିପାରିଲେ। ବର୍ତ୍ତମାନ କେବିକେ ଅଞ୍ଚଳରେ କରୋନା ପଜିଟିଭ୍ ସଂଖ୍ୟା ବଢ଼ୁଥିବା ବେଳେ ଏଠାରୁ ଡାକ୍ତରଙ୍କୁ ସ୍ଥାନାନ୍ତର କରିବା କେତେ ଦୂର ଯଥାର୍ଥ ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଆଜି ତ ନବୀନ ବାବୁ ସରକାର ଚରମ ଅବହେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୋର କହିବାର ଏକମାତ୍ର ଉଦ୍ଦେଶ୍ୟ, ଆଜି କରୋନାର ମୁକାବିଲା ସାରା ଦେଶ ଏବଂ ସାରା ପ୍ରଦେଶ ଲଢ଼ୁଥିଲା ବେଳେ ପଶ୍ଚିମ ଓଡ଼ିଶାରୁ ପାଖାପାଖି 100ରୁ 200 ଅଧିକା ଲୋକଙ୍କୁ, ଡାକ୍ତରମାନଙ୍କୁ ୱିଡ୍ର କରି କେବଳ ଗଞ୍ଜାମରେ ଭର୍ତ୍ତି କରିବା କେତେ ଦୂର ସମୀଚୀନ, ତାହାକୁ ଆଜି ଆପଣମାନେ ସମୀକ୍ଷା କରିବାର ଆବଶ୍ୟକତା ଅଛି। କେବଳ ସ୍ୱାବ୍ କଲେକ୍ସନ୍ ହେବ ଅଧା ଓଡ଼ିଶାରେ ଏବଂ ଆସିକି ଭୁବନେଶ୍ୱର ଏବଂ କଟକରେ ଆପଣ ଟେଷ୍ଟ କରିପାରିବେ, ତା'ର ରିପୋର୍ଟ 8 ଦିନରେ ଯିବ। ଲୋକ ସେ ସମୟରେ ବୁଲି ବୁଲିକି ତାଙ୍କର ରୋଗକୁ ବାଣ୍ଟି ଦେଇସାରିଥିବ। ସେଥିପାଇଁ ଦୟାକରି ସରକାର ନିଷ୍ପତ୍ତି ନିଅନ୍ତୁ, ତୁରନ୍ତ କେବିକେ ଅଞ୍ଚଳରୁ ଯେଉଁ ଡାକ୍ତର ଆଣିଛନ୍ତି ପ୍ରତ୍ୟାହାର କରନ୍ତୁ, ଏବଂ ଭୁବନେଶ୍ୱର କଟକ ବିଭିନ୍ନ ଜାଗାରେ ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଅଛି ସେଇଠୁ ଡାକ୍ତରଙ୍କ ନିୟୋଜିତ କରନ୍ତୁ, ଯାହାଦ୍ୱାରା କି କେବିକେ ଅଞ୍ଚଳ, ପଶ୍ଚିମାଞ୍ଚଳ ଏବଂ କୋଷ୍ଟାଲ ଅଞ୍ଚଳ ସମାନ୍ତରଳ ରହିବ। ସେପଟେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ଦଳ କହିଛି ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ଫୋକସ୍ ଦେଉଛନ୍ତି, ଏଭଳି ପରିସ୍ଥିତିରେ କରୋନାକୁ ନେଇ ରାଜନୀତି ନ କରାଯାଉ ବୋଲି କହିଛନ୍ତି ସରକାରୀ ଦଳ ଉପମୁଖ୍ୟ ସଚେତକ। ପ୍ରଶାସନ ସବୁ ପ୍ରକାର ପଦକ୍ଷେପ ନେଉଛି ଆମ ପଶ୍ଚିମ ଓଡ଼ିଶାରେ ଠିକ୍ ଭାବରେ, ଏବଂ ଆମ ସମ୍ବଲପୁର ଜିଲ୍ଲାରେ ବିଶେଷ ଭାବରେ, ଏଇନା ଲକଡାଉନ୍ କରାହେଇଛି ଏବଂ ସବୁ ପ୍ରକାର ରାଉରକେଲାରେ ମଧ୍ୟ ଲକଡାଉନ୍ କରାହେଇଛି। ତ ଠିକ୍ ବାଟରେ ପ୍ରଶାସନ ତା'ର ସବୁ ପଦକ୍ଷେପ ନେଉଛି, ଆଉ ଏହାକୁ ନେଇକି ମୋ ହିସାବରେ କୌଣସି ପ୍ରକାର ରାଜନୀତି ହେବା କଥା। ଗଞ୍ଜାମ ଭଳି ପଶ୍ଚିମ ଓଡ଼ିଶାରେ ବି ପ୍ଲାଜମା ଥେରାପି ଲାଗି ଦାବି କରିଛନ୍ତି ଅଞ୍ଚଳବାସୀ। ସାରା ଓଡ଼ିଶାରୁ ଗଞ୍ଜାମ ଯାଇଛନ୍ତି 100 ଡାକ୍ତର, ତେବେ ଏବେ ବି ପଶ୍ଚିମ ଓଡ଼ିଶାରେ ହଜାର ହଜାର ସଂଖ୍ୟାରେ ଡାକ୍ତର ପଦବୀ ଖାଲି ପଡ଼ିଛି। ବିଧାନସଭାରେ ଖୋଦ୍ ମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରେ 2851 ଡାକ୍ତର ପଦବୀ ଖାଲି ପଡ଼ିଛି। ବରଗଡ଼ରେ 105, ସମ୍ବଲପୁରରେ 76, ସୁନ୍ଦରଗଡ଼ରେ 157, ସୁବର୍ଣ୍ଣପୁରରେ 66, ନୂଆପଡ଼ାରେ 61, କଳାହାଣ୍ଡିରେ 132, ଦେବଗଡ଼ରେ 42, ବଲାଙ୍ଗୀରରେ 102 ଏବଂ ଝାରସୁଗୁଡ଼ାରେ 35 ଡାକ୍ତର ପଦବୀ ଖାଲି ପଡ଼ିଛି। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଦି ଅର୍ଗସ୍ ଡଟ୍ ଇନ୍।